ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର ରତ୍ନଭଣ୍ଡାର ସମ୍ପର୍କରେ ବିଭିନ୍ନ ବର୍ଗର ଲୋକ ବର୍ତ୍ତମାନ ମତ ପୋଷଣ କରିଛନ୍ତି। ସେ ଗଜପତି ମହାରାଜ ହୁଅନ୍ତୁ କିମ୍ବା ସେ ମନ୍ଦିର ସମ୍ପର୍କରେ ବିଶେଷଜ୍ଞମାନେ ହୁଅନ୍ତୁ, ବିଭିନ୍ନ ଦଳର ଲୋକ, ଜନସାଧାରଣ, ଦୈତାପତିମାନେ, ପୂଜାପଣ୍ଡାମାନେ ସମସ୍ତେ ଦାବି କରୁଛନ୍ତି ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲାଯାଉ ଏବଂ ଯାହା ସମ୍ପତ୍ତି ଅଛି ତାର ଗଣତି କରାଯାଉ। ଜନମତ ଯେହେତୁ ସୃଷ୍ଟି ହୋଇଛି, ସରକାର ଖୋଲୁନାହାନ୍ତି କିମ୍ବା ଇନଭେଣ୍ଟ୍ରି କରୁନାହାନ୍ତି, ସେଇଥିପାଇଁ ସନ୍ଦେହ ଧୀରେ ଧୀରେ ବଢ଼ି ଚାଲିଛି। ମୁଁ କହୁନାହିଁ ଯେ ରତ୍ନଭଣ୍ଡାର ଲୁଟ୍ ହୋଇଛି, କିନ୍ତୁ ରତ୍ନଭଣ୍ଡାର ମରାମତି ହେଉ ଏକଥା କହିଛନ୍ତି ESI ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଯଦି ମରାମତିର ଆବଶ୍ୟକତା ହେଲାଣି ESI କହିଛି, ତାହେଲେ ରତ୍ନଭଣ୍ଡାର ଖୋଲିବା କଥା, ମରାମତି କରିବା କଥା। ମରାମତି କରିବା ପାଇଁ ହେଲେ ରତ୍ନଭଣ୍ଡାର ଖୋଲିବା ଆବଶ୍ୟକ, ନିହାତି ଆବଶ୍ୟକ, ଏବଂ ରତ୍ନଭଣ୍ଡାର ଖୋଲିବା ମାନେ ଇନଭେଣ୍ଟ୍ରି କରିବା ପାଇଁ ବାଧ୍ୟ, କାହିଁକି ମରାମତି କିଛି ସମୟ ଲାଗିବ। ଏ ବିଷୟକୁ ନେଇକରି ମୁଁ ଦାବି କରୁଛି ଭିତର ରତ୍ନଭଣ୍ଡାର ତୁରନ୍ତ ଖୋଲାଯାଉ, ତା'ର ଇନଭେଣ୍ଟ୍ରି କରାଯାଉ, ଗଣତି କରାଯାଉ, ସମ୍ପତ୍ତିର ତାଲିକା କରାଯାଉ, ପୂର୍ବ ତାଲିକା ଅନୁସାରେ ତାକୁ କମ୍ପେୟାର କରାଯାଉ, ଠିକ୍ ଅଛି ନା ନାହିଁ, ତାହେଲେ ଲୋକଙ୍କ ମନରେ ଯେଉଁ ସନ୍ଦେହ ହୋଇଛି ତାହା ଦୂର ହେବ। ମୁଁ ବି ଯେତେବେଳେ ମନ୍ତ୍ରୀ ଥିଲି ସେହି ସମୟରେ ଚେଷ୍ଟା କରିଥିଲି ରତ୍ନଭଣ୍ଡାର ଖୋଲିବା ପାଇଁ, ଇନଭେଣ୍ଟ୍ରି କରିବା ପାଇଁ, କିନ୍ତୁ ମୁଁ ବିଫଳ ହୋଇଥିଲି।